ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି କ'ଣ? ଆଜି ହେଉଛି ସରସ୍ୱତୀ ପୂଜା। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ତଳକୁ ଯିବି, ଘସିଲେ ଦାନ୍ତ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଶେଷ ବ୍ରସ୍ ଫ୍ରସ୍ ବିଚାର ପୂଜା କରୁଛି। ରେଡି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଉପରକୁ ଆସିଲି, କାହିଁକି ନା ଏଠି ଏବେ ବର୍ତ୍ତମାନ ଏକ୍ସରସାଇଜ୍ ହେବ। ପୁରା ବିମ୍ ଫିମ୍ ମରା ହେଇକି, ଦଣ୍ଡ ଫଣ୍ଡ ମରା ହେଇକି। ପାଞ୍ଚଟା ନା ଛଅଟା ମାରିଛି, ଦୁଇ ଘଣ୍ଟା ଲୋ ବାପା, ଭାରି କଷ୍ଟ। ମାରିବା ନା ଆଉ ଛାଡ଼ିବା ତା ଫ୍ରେଣ୍ଡସ୍। ବର୍ତ୍ତମାନ ଏକ୍ସରସାଇଜ୍ ଟୋଟାଲ୍ ସରିଲା, ଏବେ ବର୍ତ୍ତମାନ ଏବେ ତଳକୁ ଯିବି, ତଳେ ଦେଖିବି ଘରେ ସବୁ କ'ଣ ଆଇଟମ୍ ହେଉଛି। ବର୍ତ୍ତମାନ ଖିଆପିଆ କରିକି ଆସିଥିଲି ବୁଲିବା ପାଇଁ ନାନ୍ଦା ଆଡ଼କୁ। ଦେଖନ୍ତୁ କେହି ନାହାନ୍ତି ଏକୁଟିଆ, ଇଏ ଆମ ଛୋଟ ପିଲାଟେ ଆସିଛି, ପୁରା ଡର ସେ ପୁରା ହଳଦୀ ବାରିକି ଆଜି ଗାଧେଇଛି। ଦେଖନ୍ତୁ ବର୍ତ୍ତମାନ ଏଇ ଘରଟା ଟିକେ ସଫାସଫି ହେଉଥିଲା, କାହିଁକି ନା ଏଠି ଗୋଟେ ମୂଷା ମରିଯାଇଥିଲା, ଭାରି ଜୋରକି ଆସୁଥିଲା ଏଇଠି ଏଇ ଘରରେ। ବାସ ଫାସ ହଟା ହେଇକି ଏଠି ସବୁ ସଫା ହେଉଥିଲା, କମ୍ପ୍ୟୁଟର ସଫା କରିଦେଇଛି। ଦେଖନ୍ତୁ ସବାଇ ରୁମ୍ଟା ପୁରା ଫିନିସ୍ ହେଇଗଲା। ସେଥିପାଇଁ ସେମାନେ ମୁଁ ଯାଇଥିଲି ଟିକା ମାର୍କେଟ, କାହିଁକିନା ଆମ ପ୍ରିଣ୍ଟର ମେସିନ୍ର କାଳି ସରିଯାଇଥିଲା ଭରିବା ପାଇଁ, ଆଉ କ୍ୟାମେରା ନେଇନଥିଲି ଘରେ ଥୋଇ ଦେଇ ଯାଇଥିଲି, ଫୋନ୍ର ଚାର୍ଜ ନଥିଲା। ଏ ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଏ ବର୍ତ୍ତମାନ ରୋଷେଇ ଘରକୁ ଦେଖିବା କ'ଣ ହେଉଛି ଆଜି ଆଇଟମ୍। ଆଜି ସନ୍ଧ୍ୟାବେଳ ଆଇଟମ୍ ଇଏ ଚାଉମିନ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଆମର ଚାଉମିନ୍ ପ୍ରସ୍ତୁତ ଚାଲିଛି। ଏଠି ଗ୍ୟାସ୍ ଅନ୍ ଅଛି ନା ଡାଉନ୍, ବନ୍ଦ ଅଛି ଚାଉମିନ୍, ତାହେଲେ ଶେଷ ହେଇଗଲାଣି। ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି ଆଉ। ତ ଫ୍ରେଣ୍ଡସ୍ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ୍ ପଳେଇ ଆସିଲା, ଏବେ ବର୍ତ୍ତମାନ ଖିଆ ହେବ। ଚାଲନ୍ତୁ ଖାଇକି କହିବା ଟେଷ୍ଟଟା ଏଇଟା ଧରିବ। ତା ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆ ପିଆ କରିକି ଆସିକି ଏଠି ବସିଥିଲି କମ୍ପ୍ୟୁଟର ରୁମ୍ରେ, ବସିଥିନି କ'ଣ କହିମି ଭାବୁଥିନି। ଚାଲନ୍ତୁ ଏ ଭିଡ଼ିଓଟା ଏଇଠି ଶେଷ କରିଦେବା, ପୁଣି ଭେଟ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଶେଷ ପାଇଁ ଆମକୁ ବିଦାୟ ଦିଅନ୍ତୁ, ବାଏ। କ'ଣ ବାଏ ଫ୍ରେଣ୍ଡସ୍, ନିଦ ମାରିଲାଣି, କାଲିକି ଗୋଟେ ନୂଆ ଭିଡ଼ିଓରେ କଥା ହେବା। ବାଏ।